ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ହରର ଷ୍ଟୋରି, ଯାହାକି କୌଣସି ସମ୍ପର୍କ ସତ୍ୟ ସହିତ ରଖେ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ କାଳ୍ପନିକ। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଓଳସିଙ୍ଗା ଦିନରେ ସୁନ୍ଦର, କିନ୍ତୁ ରାତିରେ ଏହାକୁ ନେଇ ଅସଂଖ୍ୟ ଭୟଙ୍କର କଥା, ରହସ୍ୟ ଓ କାହାଣୀ ଚାଲି ଆସୁଛି। ଗାଁର ଶେଷ ସୀମାରେ ଥିବା ବଡ଼ ବରଗଛ ସେହିଟିକୁ ସବୁଠାରୁ ଅଭିଶପ୍ତ ବରଗଛ ବୋଲି ଡାକନ୍ତି, କାରଣ ସେହି ବରଗଛ ତଳେ କେବେ ମଣିଷମାନଙ୍କ ଦ୍ୱାରା ଅତି ନୃଶଂସ ଭାବେ ଏକ ଯୁବତୀକୁ ମାରି ଦିଆଯାଇଥିଲା। 1960 ଦଶକରେ କାଳୀ ବୋଲି ଜଣେ ଯୁବତୀ ସେଠାରେ ବାସ କରୁଥିଲେ। ସୁନ୍ଦରୀ, କିନ୍ତୁ ସେ ଥିଲେ ନିର୍ବାସିତା। ଲୋକମାନେ ତାଙ୍କୁ ଡାହାଣୀ ବୋଲି ଗାଳି କରୁଥିଲେ। ଗାଁରେ ଦିନେ ମହାମାରୀ ସମୟ ବେଳେ ସମସ୍ତେ ସନ୍ଦେହ କଲେ କାଳୀ ହିଁ ହେଉଛି ଡାହାଣୀ। ଗାଁର ଲୋକମାନେ ତାକୁ ଧରି ବରଗଛ ତଳେ ପୋଡ଼ିଦେଲେ ନିର୍ମମ ଭାବରେ। ତାର ଚିତ୍କାର ଆଜି ବି ପବନରେ ଶୁଣାଯାଏ। 2018ରେ ତିନି ଜଣ କଲେଜ ଷ୍ଟୁଡେଣ୍ଟ ଅଭିଷେକ, ସତ୍ୟ ଓ ରମେଶ ଭିଲେଜରେ ରହିବା ପାଇଁ ଓଲସିଂ ଆସିଥିଲେ। ଗାଁର ପୁରୁଣା କଥା ଶୁଣି ସେମାନେ ଚ୍ୟାଲେଞ୍ଜ କରିଥିଲେ, ପୁରା ଚନ୍ଦ୍ରମା ରାତିରେ ସେ ବରଗଛ ତଳେ ଯାଇ ଘଣ୍ଟାଏ ଭିଡ଼ିଓ ରେକର୍ଡ କରିବେ। ପିଲାମାନେ, ସେ ଭୂତ ବରଗଛ ପାଖକୁ ଯାଅନି। ରାତିଟାରେ ଯିଏ ସେଠାକୁ ଯାଏ, ଆଉ ସେ ଜୀବନ ନେଇକି ଫେରେନି। ଆଣ୍ଟି, ଏ 21 ସେଞ୍ଚୁରୀରେ ଗୋଷ୍ଟ ଏକ୍ଜିଷ୍ଟ କରେନି। ଆମେ ଆପଣଙ୍କୁ କ୍ୟାମେରା ପ୍ରୁଫ୍ ଦେବୁ। ତୁମେ କ୍ୟାମେରା ନେବ, କିନ୍ତୁ ତୁମେ ସବୁ ରେକର୍ଡ କରି ସାରି ଫେରିବ ତ ଆଉ? ସେମାନେ ମିଡନାଇଟ୍ ଟାଇମ୍ରେ କ୍ୟାମେରା, ଟର୍ଚ୍ଚ ନେଇ ବରଗଛ ପାଖକୁ ଚାଲି ଚାଲି ଯାଇଥିଲେ। ଦେଖ, ଗଛଟା ଦୂରରୁ ବି ସ୍କାରି ଲାଗୁଛି। Don't worry, ତୁ ରେକର୍ଡ ଷ୍ଟାର୍ଟ କର। ଏଇ ତ ସେଇ ଓଳସିଂର ଭୂତିଆ ବରଗଛ। ରାତି 12ଟା ବାଜିଲାଣି, ଚାଲ ଦେଖିବା ସେଠାରେ ଭୂତ ଅଛି କି ନାହିଁ। ରହିଲ, ଶୁଣିଲ? ସେଠି କେହି ଜଣେ କାନ୍ଦୁଛି। ଦେଖ, ସେ ଗଛ ତଳେ କିଏ ଗୋଟେ ଧଳା ଶାଢ଼ୀରେ ଛିଡ଼ା ହେଇଛି, ଦେଖ। କ୍ୟାମେରା ସ୍କ୍ରିନ୍ ଗ୍ଲିଚ୍ କରିବାକୁ ଲାଗିଲା। ଜୁମ୍ କଲା ଖୁଣୁ ଦେଖାଯାଇଥିଲା ଏକ ଜଳି ଯାଇଥିବା ସ୍ତ୍ରୀ ଲୋକର ମୁହଁ ଏବଂ ବହୁତ ଭୟଙ୍କର ଆଖି ଏବଂ ଅଧା ଜଳି ଯାଇଥିବା ଶରୀରରେ ଏକ ସ୍ତ୍ରୀ ସେହି ବରଗଛ ପାଖରେ ଠିଆ ହୋଇଥିଲା। ମୋ ରକ୍ତ, ମୋ ଜୀବନ, ତୁମେ କାହିଁକି? Please leave us, we did nothing. Please leave us, we did nothing. Run, run! Run! Ramesh ପଳାଇଗଲା, ସତ୍ୟ ଅନକନସିୟସ୍ ହୋଇଗଲା, କିନ୍ତୁ ଅଭିଷେକ କ୍ୟାମେରା ସହିତ ଗାୟବ ହୋଇଯାଇଥିଲା। ତା ପରଦିନ ପୋଲିସ ସର୍ଚ୍ଚ କରି କ୍ୟାମେରାଟା ବରଗଛ ପଛପଟୁ ପାଇଥିଲେ। ଶେଷ ଫୁଟେଜରେ ସେମାନେ ଦେଖିଥିଲେ ଅଭିଷେକ କ୍ୟାମେରା ଧରିଥିଲା ବେଳେ ତା ପଛପଟେ ଏକ ଜଳି ଯାଇଥିବା ମୁହଁର ସ୍ତ୍ରୀ ଲୋକ ଦେଖା ଦେଇଥିଲା। ସ୍କ୍ରିନ୍ ପୁରା କଳା ହୋଇଯାଇଥିଲା ଏବଂ କିଏ ଜଣେ ଚିଲ୍ଲେଇଥିଲା। ଆଉ ତାପରେ ସବୁ ଶାନ୍ତି ହୋଇଯାଇଥିଲା। ଓଳସିଂ ଗାଁରେ ଆଜି ବି ସନସେଟ୍ ପରେ ସେଇ ଗଛ ତଳକୁ କେହି ଯାଆନ୍ତି ନାହିଁ। କିନ୍ତୁ ଅଭିଷେକ କୁଆଡ଼େ ଗଲା? ସେଇ କାଳି ଆତ୍ମା ତାକୁ ନେଇଯାଇଥିଲା କି?